ନମସ୍କାର ମୋ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ୍ ଆପଣମାନେ ଦେଖିବେ ଜ୍ୟୋତିଙ୍କ ପାଦ ରକ୍ତରେ ପୂର୍ଣ୍ଣ ହୋଇଯାଇଥିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଜ୍ୟୋତିଙ୍କୁ ଭଲ ପାଆନ୍ତି, ଜ୍ୟୋତିଙ୍କ ପାଇଁ ଗୋଟେ କମେଣ୍ଟ କରନ୍ତୁ। ଆଉ ଜ୍ୟୋତି କହିବେ, ମୋତେ ଯେମିତି ହେଉ ସେ ହଳ କରିବାର ତିଥିକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଏହାପରେ ଜ୍ୟୋତି ଟ୍ରାକ୍ଟର ଚଲେଇ ହଳ କରିବାକୁ ଯିବେ, ହେଲେ ସେ ଟ୍ରାକ୍ଟର ବ୍ରେକ୍ ଫେଲ୍ ହୋଇଯାଇଥିବ। ଏହାପରେ ମହାଦେବଙ୍କ କୃପାରୁ ଟ୍ରାକ୍ଟରଟି କାଦୁଅରେ ପଶିଯିବା ଯୋଗୁଁ ପୋତି ହୋଇଯିବ। ଫଳରେ ଜ୍ୟୋତି ସେ ଟ୍ରାକ୍ଟରରୁ ଓହ୍ଲାଇ ଆସିବେ। ଏପଟେ ସେ ସ୍ନେହା କହିବ, ସେ ଜ୍ୟୋତି ବଞ୍ଚିଗଲା ଆଉ ମୋ ପ୍ଲାନ୍ ପୁରାପୁରି ପାଣିରେ ମିଶିଗଲା। ଏହାପରେ ଶିଖା କହିବେ, ଦେଖ ଅପା, ଏ ବିଧବା ଆମ ମାନ ଇଜ୍ଜତ ସବୁକୁ ମାଟିରେ ପକାଇଲାଣି। ପ୍ରଥମେ ତ ସେ ଆମ ଘରର ସମସ୍ତ ପୁରୁଷମାନଙ୍କୁ ଜେଲକୁ ପଠାଇଦେଲା, ଆଉ ଏବେ ଆମ ମାନ ଇଜ୍ଜତକୁ ମାଟିରେ ମିଶାଇବାରେ ଲାଗିଛି। ଏହାପରେ ଜ୍ୟୋତି ସେ ହଳ ଲଙ୍ଗଳ ସାହାଯ୍ୟରେ ହଳ କରିବାକୁ ଯିବେ। ସେ ହଳକୁ ନିଜ କାନ୍ଧରେ କାନ୍ଧେଇ ହଳ କରିବେ। ତାଙ୍କ ପାଦରୁ ବହୁତ ଜୋରରେ ରକ୍ତ ଝରିବ। ଠିକ୍ ସେତିକି ସମୟରେ ରୁଦ୍ର ଜ୍ୟୋତିଙ୍କୁ ହେଲ୍ପ କରିବା ପାଇଁ ଆସିବେ। ସେ ମଧ୍ୟ ତାଙ୍କ ସହ ହଳ କରିବେ।